Welcome to our channel Study with me to study. ଆପଣମାନେ ସବୁ ଜାଣିଛନ୍ତି ଆମର O3C LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଯେଉଁ O3Cରେ ଯେଉଁ ଏକ୍ଜାମରେ ବି ବାୟୋଲୋଜି ଆସୁଛି ଆମେ ତା ପାଇଁ ଗୋଟେ 1000 ବାୟୋଲୋଜିର MCQ ସିରିଜ୍ ଆରମ୍ଭ କରିଥିଲେ। ଆମର 100 ଏଭବ MCQ ସେଥିରେ ହେଇଗଲାଣି। ଆଜି ଆସନ୍ତୁ ଆମେ 30ଟି ଭଳିଆ MCQ ଡିସ୍କସନ୍ କରିବା। ସେ 10th ଲେଭେଲର ଆମର ଯେଉଁ ବାୟୋଲୋଜି ଅଛି ଆମେ ଏନ୍ସିଆରଟି କ୍ୱେଶ୍ଚନ୍ ଡାଇରେକ୍ଟ ଡିସ୍କସନ୍ ହେଉଛି। ଯଦି ଆପଣ ପ୍ରଥମ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ଚ୍ୟାନେଲର ପ୍ଲେଲିଷ୍ଟରେ ସବୁ ଅପଲୋଡ଼ ଅଛି, ଭିଜିଟ୍ କରିକି ଦେଖନ୍ତୁ। କମ୍ପ୍ୟୁଟରର ମଧ୍ୟ ହେଉଛି O3C LI RI ଫରେଷ୍ଟ ଗାର୍ଡ଼ ସବୁ ପାଇଁ କମ୍ପ୍ୟୁଟର ମଧ୍ୟ MCQ ହେଉଛି। ସେ କ୍ଲାସ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆସନ୍ତୁ ଦେଖିବା କ'ଣ ଅଛି ଆଜିର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା କ୍ୱେଶ୍ଚନ୍ ୱିଥ୍ ଆନ୍ସାର୍। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି, ହୁ ଇଜ୍ ଦ ଫାଦର ଅଫ୍ ମଡ଼ର୍ଣ୍ଣ ଜେନେଟିକ୍ସ। ମଡ଼ର୍ଣ୍ଣ ଜେନେଟିକ୍ସର ଫାଦର କିଏ ବୋଲି ପଚାରିଛି। ଅପସନ୍ ଦେଇଛି କ'ଣ, ଗ୍ରେଗର ଜହନ୍ ମେଣ୍ଡେଲ, ଆଉ କ'ଣ ଦେଇଛି ଭ୍ୟାରିସ୍, ଆଉ କ'ଣ ଦେଇଛି ଚାର୍ଲସ ଡାରୱିନ୍, ଆଉ କ'ଣ ଦେଇଛି ମୋର୍ଗାନ। କ'ଣ ହେଇଯିବ ୟାର ରାଇଟ୍ ଆନ୍ସାର୍? ଅପସନ୍ ଏ ଜନ୍ ମେଣ୍ଡେଲ। କିଏ ହେଇଯିବ? ଗ୍ରେଗର ଜହନ୍ ମେଣ୍ଡେଲ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଯିବା, ଆସନ୍ତୁ ଦେଖିବା କ'ଣ କହିଛି। ମେଣ୍ଡେଲ ହାଡ଼ ଅଲସୋ ୱାର୍କଡ ଅନ୍ ୱାନ୍ ମୋର୍ ପ୍ଲାଣ୍ଟ ଅଦର ଦ୍ୟାନ୍ ପି, ଦ୍ୟାଟ୍ ୱାଜ୍। ସିଏ କ'ଣ କରିଥିଲେ? ପି ଛଡ଼ା ଆଉ ଗୋଟେ ପ୍ଲାଣ୍ଟ ଉପରେ ମଧ୍ୟ ଅଧିକା କାମ କରିଥିଲେ, ତାକୁ କ'ଣ କୁହନ୍ତି? ଅପସନ୍ ଏ ଦେଇଛି ଦେଖନ୍ତୁ ମେଜ୍, ଅପସନ୍ 2 କ'ଣ ଦେଇଛି ଆଣ୍ଟେରିନମ୍, ଅପସନ୍ 3 କ'ଣ ଦେଇଛି ହେରାସିୟମ୍, ଅପସନ୍ 4 କ'ଣ ଦେଇଛି ବିନ୍। କ'ଣ ହେଇଯିବ ରାଇଟ୍ ଆନ୍ସାର୍? ହେରାସିୟମ୍। ଅପସନ୍ ସି ହେରାସିୟମ୍ ହେଇଯିବ କ'ଣ ରାଇଟ୍ ଆନ୍ସାର୍। ସେ ପି ପ୍ଲାଣ୍ଟଠୁ ଏ ଯେଉଁ ହେରାସିୟମ୍ ପ୍ଲାଣ୍ଟ ଉପରେ ଅଧିକା ଆହୁରି କାମ କରିଥିଲେ। ବୁଝିପାରିଲେ? କିନ୍ତୁ ତାଙ୍କ ସାଙ୍ଗେ ସେ ସଫଳତା ପାଇଲେ କେଉଁଥିରେ? ପି ପ୍ଲାଣ୍ଟରେ। କିନ୍ତୁ ସେ କାମ କରିଥିଲେ ଯଦି ପଚାରେ ମାନେ ୱାନ୍ ମୋର୍ ପ୍ଲାଣ୍ଟ ଅଦର ଦ୍ୟାନ୍ ପି, ପିଠୁ ଆଉ କେଉଁ ପ୍ଲାଣ୍ଟ ଅଧିକା କାମ କରିଥିଲେ? ତାହେଲେ କ'ଣ? ହେରାସିୟମ୍। ବୁଝିପାରିଲେ? ତାପରେ ଦେଖିବା, ଇନ୍ ମୋନୋହାଇବ୍ରିଡ୍ କ୍ରସ୍ ଅଫ୍ ମେଣ୍ଡେଲ when a pure tall plant was crossed with a dwarf plant, all the F1 progeny were tall because of codominance, dominance, incomplete dominance, epistasis। କ'ଣ ହେଇଯିବ ଏଇଟା? ଅପସନ୍ ବି ଅପସନ୍ ବି ହେଇଯିବ କ'ଣ? ଡୋମିନାନ୍ସ। ଅପସନ୍ ବି ହେଇଯିବ କ'ଣ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଡୋମିନାନ୍ସ। ବୁଝିପାରିଲେ? ଆପଣମାନେ ସବୁ ଜାଣିଥିବେ ତ ଆମର ଯେଉଁ ଲ ଅଫ୍ ଇନହେରିଟାନ୍ସ ଆମର ଯେଉଁ ମେଣ୍ଡେଲଙ୍କର କ'ଣ? ପ୍ରିନ୍ସିପଲ୍ ଅଫ୍ ପେୟାର୍ଡ ଫ୍ୟାକ୍ଟର, ପ୍ରିନ୍ସିପଲ୍ ଅଫ୍ ଡୋମିନାନ୍ସ, ଲ ଅଫ୍ ସେଗ୍ରିଗେସନ୍ ବା ଲ ଅଫ୍ ତାକୁ ପ୍ୟୁରିଟି କୁହନ୍ତି, ଆଉ କ'ଣ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟ। ଏଗୁଡ଼ା ସବୁ ପଢ଼ିଥିବେ, ଏରା ଇଜି ଅଛି, ପଢ଼ିକି ବୁଝିଥିବେ। ଖାଲି MCQ ଦେଖନ୍ତୁ, ଯେଉଁଟା ଆପଣଙ୍କ ଆଗରେ ଏକ୍ଜାମ୍ରେ ଯାଇ କ'ଣ ବହୁତ ହେଲ୍ପ କରିବ। ତାପରେ ଦେଖନ୍ତୁ, ଇନ୍ ପି ଏ ପ୍ୟୁର୍ ଟଲ୍ ପ୍ଲାଣ୍ଟ TT is crossed with short plant TT. What will be the ratio of pure tall plant to short plant in the F2 generation? 1:1, ନା 1:3, ନା 3:1, ନା 2:1। କ'ଣ ହେଇଯିବ? ଅପସନ୍ ଏ 1:1। କ'ଣ ହେଇଯିବ ରାଇଟ୍ ଆନ୍ସାର୍? ଅପସନ୍ ଏ 1:1। ତାପରେ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ମେଣ୍ଡେଲ୍ସ ୱାର୍କ ଅଫ୍ ଜେନେଟିକ୍ସ ୱାଜ୍ ବେସ୍ଡ ଅପନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ। କ'ଣ? ଆଣ୍ଡଲୁସିଆନ୍ କ'ଣ ଫୋଲ୍, ନା କ'ଣ ଓନିଥ୍ରା ଲାମାର୍କିଆନା, ନା ପାଇସମ୍ ସାଟିଭମ୍, ନା କ'ଣ ଡୋର୍ସୋଫିଲା। କ'ଣ ହେଇଯିବ? ପାଇସମ୍ ସାଟିଭମ୍। କାହା ଉପରେ କରିଥିଲେ? ପାଇସମ୍ ସାଟିଭମ୍। ବୁଝିଗଲା ନା? ପାଇସମ୍ ସାଟିଭମ୍ କ'ଣ? ଆମର ଯେଉଁ ପିର ଯେଉଁ ଏଇଟା ବଟନିକାଲ୍ ନେମ୍ଟା କ'ଣ? ପାଇସମ୍ ସାଟିଭମ୍। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି, ଆସନ୍ତୁ। ଦ alleles of a gene do not show any କ'ଣ bending and both the character are recovered as such in the F2 generation. This statement is law of dominance, law of segregation, law of independent assessment, ନା law of natural selection। କ'ଣ ହେଇଯିବ? law of segregation। ଅପସନ୍ ବି ଆର କ'ଣ ହେଇଯିବ? ରାଇଟ୍ ଆନ୍ସାର୍ law of segregation। ବୁଝିପାରିଲେ? ତାପରେ ଦେଖନ୍ତୁ, ହାଉ ମେନି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଗ୍ୟାମେଟ୍ସ ୱିଲ୍ ବି ପ୍ରଡ୍ୟୁସ୍ଡ ବାଇ ଏ ପ୍ଲାଣ୍ଟ ହାଭିଂ ଦ ଜେନୋଟାଇପ୍ ଏ ବି ବି ସି ସି। 3, ନା 4, ନା 9, ନା 2। କ'ଣ ହେଇଯିବ ରାଇଟ୍ ଆନ୍ସାର୍? 2। କ'ଣ ହେଇଯିବ ରାଇଟ୍ ଆନ୍ସାର୍? 2। ଆପଣ ଦେଖନ୍ତୁ, ଜାଣିଥିବେ ଆମର କ'ଣ ହେଉଛି, alleles କ୍ୟାନ୍ ଏଇଦର ବି ଡୋମିନାଣ୍ଟ ଅର୍ ରିସେସିଭ୍। alleles କେତେ ଟାଇପ୍ର ଆମର alleles ଅଛି? 2 ଟାଇପ୍ର ଆମର alleles ଅଛି। ଗୋଟେ କ'ଣ ହୋମୋଜାଇଗସ୍, ଗୋଟେ ହେଟ୍ରୋଜାଇଗସ୍। ବୁଝିଲେ ନା? ଯଦି ପେୟାର ଅଫ୍ alleles ସେମ୍ ହେଇଗଲା, ଫେନୋଟାଇପିକ୍ ହେଇଗଲା, ତାହେଲେ ଏଇଟା କ'ଣ ହୋମୋଜାଇଗସ୍। ଯଦି ଡିଫରେଣ୍ଟ ହେଲା, ଏଇଟା କ'ଣ
heterozygous ଆଉ genotype କ'ଣ it is the allelic constitution of a gene determine particular character ଯଦି ଗୋଟେ particular characterକୁ ଶୋ କରିବ ତାକୁ କୁହନ୍ତି କ'ଣ genotype ବୁଝିପାରିଲେ। ତାପରେ କ୍ୱେଶ୍ଚନ୍ ଯେତିକି ମୁଁ ତ ସମ୍ପୂର୍ଣ୍ଣ ଡିସ୍କସନ୍ କରୁନାହିଁ ଖାଲି MCQ କରିଦେଉଛି ଆପଣ ଥିଓରି ପଢ଼ିଥିବେ ଯେତିକି କେଉଁ ପାର୍ଟରେ ଥିଓରି ଆପଣଙ୍କ ଡାଉଟ୍ ରହିବ ମୋତେ କମେଣ୍ଟରେ ଜଣାଇବେ ସେଟା ମୁଁ ଆପଣଙ୍କୁ ଥିଓରି କ୍ଲାସ୍ ମାନେ ପ୍ରୋଭାଇଡ଼ କରିବି। ତାପରେ କ୍ୱେଶ୍ଚନ୍ ଦେଖି ଆସନ୍ତୁ ଇନ୍ ଏ ଟିପିକାଲ୍ ଟେଷ୍ଟ କ୍ରସ୍ ଏ ପ୍ଲାଣ୍ଟ ଶୋଇଂ ଏ ଡୋମିନାଣ୍ଟ ଫିନୋଟାଇପ୍ ଇଜ୍ କ୍ରସ୍ଡ ୱିଥ୍ ଏ ପ୍ଲାଣ୍ଟ ଶୋଇଂ ଡ୍ୟାସ୍ ଫିନୋଟାଇପ୍ କ'ଣ ହେଇଯିବ ଅପସନ୍ ଏ ଇଜ୍ ରିସେସିଭ୍ ଅପସନ୍ 2 ଡୋମିନାଣ୍ଟ ଅପସନ୍ 3 ଏନି ଅଫ୍ ଦ ଟୁ ଅପସନ୍ 4 କ'ଣ ନନ୍ କ'ଣ ହେଇଯିବ ରିସେସିଭ୍ ଫେନୋଟାଇପ୍ଟା କ'ଣ ହେବ ଶୋ କରିବ ବୁଝିପାରିଲେ। ଜେନୋଟାଇପ୍ ତ ଆପଣ ବୁଝିଗଲେ କ'ଣ ଇଟ୍ ଇଜ୍ ଦ allelic constitution of a gene determining a particular କ୍ୟାରେକ୍ଟରଟାକୁ ଆମେ କୁହନ୍ତି ଜିନୋଟାଇପ୍ କିନ୍ତୁ ଫେନୋଟାଇପ୍ କ'ଣ ଇଟ୍ ଇଜ୍ ଦ ଏକ୍ସପ୍ରେସ୍ଡ କ୍ୟାରେକ୍ଟର ଯେଉଁ କ୍ୟାରେକ୍ଟରଟାକୁ ସେ ଏକ୍ସପ୍ରେସ୍ କରିବ ତାକୁ କ'ଣ କୁହନ୍ତି ଫିନୋଟାଇପ୍ ବୁଝିପାରିଲେ। ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ ଇନ୍ ମେଣ୍ଡେଲ ଏକ୍ସପେରିମେଣ୍ଟ ଦ ହାଇବ୍ରିଡ୍ ଫେନୋଟାଇପ୍ ରେସିଓ ୱାଜ୍ ଆମର ଯେଉଁ ମେଣ୍ଡେଲଙ୍କର ଯେଉଁ ଏକ୍ସପେରିମେଣ୍ଟ ଥିଲା ଡାଇ ହାଇବ୍ରିଡ୍ ଫେନୋଟାଇପିକ୍ ରେସିଓଟା କେତେ 9:3:3:1 କ'ଣ 9:3:1 କେଉଁଟା ବି ଦେଖନ୍ତୁ 9 ରାଉଣ୍ଡ ୟେଲୋ 3 ରାଉଣ୍ଡ ଗ୍ରୀନ୍ 3 ରିଙ୍କିଲ୍ଡ ୟେଲୋ ଆଉ 1 କ'ଣ ରିଙ୍କିଲ୍ଡ ଗ୍ରୀନ୍ ବୁଝିପାରିଲେ ଅପସନ୍ ବି ଯିବାର କ'ଣ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖି ଆସନ୍ତୁ Which of these following is the most likely inheritance pattern in the pedigree given below এই ଯେଉଁ ଅପସନ୍ ଦେଇଛି ୟା ଭିତରେ କେଉଁଟା ପେଡିଗ୍ରୀ ପରିକି ଶୋ କରିଛି ବୋଲି କହିଛି ମାଇଟ୍ରୋକଣ୍ଡ୍ରିଆଲ ଏକ୍ସ ଲିଙ୍କ୍ଡ ଡୋମିନାଣ୍ଟ ଅଟୋଜୋମାଲ ରିସିଭ୍ସ ଅଟୋଜୋମାଲ ଡୋମିନାଣ୍ଟ କ'ଣ ହେଇଯିବ ମାଇଟ୍ରୋକଣ୍ଡ୍ରିଆଲ କ'ଣ ହେଇଯିବ ମାଇଟ୍ରୋକଣ୍ଡ୍ରିଆଲ। ତାପରେ ଏ ପ୍ଲାଣ୍ଟ ଅଫ୍ ଜିନୋଟାଇପ୍ ଏ B small b cc is self phenotypic ratio of F2 generation would be କ'ଣ 9:3:4 ନା 3:1 ନା 9:3:3:1 ନା କ'ଣ 27:9:9:3:9:3:3:1 କ'ଣ ହେଇଯିବ ଏଇଟା ଅପସନ୍ 2 3:1 କ'ଣ ହେଇଯିବ ଅପସନ୍ 2 3:1। ତାପରେ କ୍ୱେଶ୍ଚନ୍ ଦେଖିବା ଏ ଜେନେଟିକ୍ସ ଇଜ୍ ଷ୍ଟଡିଂ ଦ ସାଇମଲ୍ଟାନିୟସଲି ଇନହେରିଟାନ୍ସ ଅଫ୍ ଟୁ ଫ୍ୟାକ୍ଟର ଅର୍ ଟ୍ରେଡ୍ସ represented by the two letters A and B in the cross of AABB with small a small b it will seen that এটা କ'ଣ ଦେଖେଇବ ଅପସନ୍ ଏ ଦେଖନ୍ତୁ କ'ଣ ଦେଇଛି ଦ ରେଜଲ୍ଟ ଅଫ୍ ଡିପେଣ୍ଡ ଅନ୍ ହ୍ୱେଦର ଫ୍ୟାକ୍ଟର ଏ ଆଣ୍ଡ ବି ଲାଏ ଅନ୍ ଦ ସେମ୍ କ୍ରୋମୋଜୋମ୍ କ'ଣ ହେଇଯିବ ଅପସନ୍ ଏହାର ପୁରା ରାଇଟ୍ ଆନ୍ସର୍ ହେଇଯିବ ଯେଉଁ ଦୁଇଟାଙ୍କ ଯେଉଁ ଆମର ଫ୍ୟାକ୍ଟର ଅଛି ଏ ଆଉ ବି କ'ଣ ହେବ ଲାଏ ଅନ୍ ଦ ସେମ୍ କ୍ରୋମୋଜୋମ୍ ଗୋଟେ କ୍ରୋମୋଜୋମ୍ ମିଶିକି କ'ଣ ଲାଏ କରିବେ ବୁଝିପାରିଲେ। ତାପରେ କ୍ୱେଶ୍ଚନ୍ ଦେଖିବା ଇନ୍ ମେଣ୍ଡେଲ ଏକ୍ସପେରିମେଣ୍ଟ ମେଣ୍ଡେଲଙ୍କ ଏକ୍ସପେରିମେଣ୍ଟରେ କ'ଣ ହେଇଥିଲା ଅପସନ୍ ଡି ପ୍ଲାଣ୍ଟସ୍ ୱେଆର୍ ଫାଷ୍ଟ କ୍ରସ୍ ଫର୍ଟିଲାଇଜ୍ଡ ଆଣ୍ଡ ଦେନ୍ ସେଲ୍ଫ ଫର୍ଟିଲାଇଜ୍ ଫାଷ୍ଟ କ୍ରସ୍ ଫର୍ଟିଲାଇଜ୍ଡ ହେଲା ତାପରେ କ'ଣ କଲେ ଦେନ୍ ତାକୁ କ'ଣ କଲେ ସେଲ୍ଫ ଫର୍ଟିଲାଇଜ୍ କରାଗଲା ବୁଝିପାରିଲେ। ତାପରେ ଦେଖନ୍ତୁ କ'ଣ କହିଛି when Mendel cross pollinated a tall pea plant and a short pea plant in F1 generation କ'ଣ ହେଲା 50% of the progeny plant was short 75% of the progeny plant was short 100% progeny plant were short 0% progeny plants were short କ'ଣ ହେଲା ପ୍ରଥମେ କହିଲା 0% the progeny plant were short 0% କ'ଣ ହେଲା short ହେଲେ ମାନେ ଟୋଟାଲ short ହେଲେ ନାହିଁ ବୁଝିପାରିଲେ। ତାପରେ ଦେଖନ୍ତୁ କ'ଣ କହିଛି when Mendel crossed a tall pea plant with a short pea plant only tall pea plants were produced ସେ କଥା ଯେଉଁଟା କହିଲା ପଛ କ୍ୱେଶ୍ଚନ୍ରେ of this progeny F1 plants dash had dissimilar factor or alleles that determine the height of the pea plant all 100% ବୁଝିଲେ ନା all 100% ଯିବାର କ'ଣ ରାଇଟ୍ ଆନ୍ସର୍ ବୁଝିପାରିଲେ। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି in a pea plant yellow color of seeds is dominant over green color to deficit cross fertilization between pea plants with yellow peas and plant with green peas we can use the symbol କ'ଣ ହେବ ବଡ଼ y into small y ଅପସନ୍ ଡି ଯିବାର କ'ଣ ରାଇଟ୍ ଆନ୍ସର୍ ବୁଝିପାରିଲେ ଅପସନ୍ ଡି ଯିବ କ'ଣ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା ହୁ ଇଜ୍ ନୋନ୍ ଆଜ୍ ଫାଦର ଅଫ୍ ଜେନେଟିକ୍ସ ଏଇଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି ଆପଣମାନେ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ହୁ ଇଜ୍ ନୋନ୍ ଆଜ୍ ଫାଦର ଅଫ୍ ଜେନେଟିକ୍ସ କିଏ ବୋଲି ବୁଝିପାରିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା। ତାପରେ ହ୍ୱାଟ୍ ଇଜ୍ ଦ ଫେନୋଟାଇପ୍ ରେସିଓ ଇନ୍ F2 ଜେନେରେସନ୍
from classic Mendelian dihybrid cross in which the alleles of two different genes assert independently into gametes. କ'ଣ ଯିବ ଏଇଟା ଅପସନ୍ 2 9:3:3:1 କ'ଣ ଯିବ ଅପସନ୍ ବି 9:3:3:1 ହେଇଯିବାର କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ହୁ ଡିସ୍କଭର ଦ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟ କିଏ କରିଥିଲେ ଗ୍ରେଗର ମେଣ୍ଡେଲ। କ'ଣ ଗ୍ରେଗର ମେଣ୍ଡେଲ। ତାପରେ କ୍ୱେଶ୍ଚନ୍ ଦେଖିବା ଇନ୍ ମେଣ୍ଡେଲ୍ସ ଏକ୍ସପେରିମେଣ୍ଟ ଦ ପ୍ରଡକ୍ସନ୍ ଅଫ୍ ଗ୍ୟାମେଟ୍ସ ବାଇ ଦ ପ୍ୟାରେଣ୍ଟସ୍ ଦ ଫର୍ମେସନ୍ ଅଫ୍ ଦ ଜାଇଗୋଟ୍ସ and the F1 and F2 plants can be understood from a diagram. This diagram is called କ'ଣ ହେଇଯିବ ଦେଇଛି କ'ଣ ପିନେଟ୍ ସ୍କୋୟାର ନା ପୁନେଟ୍ ସ୍କୋୟାର ନା ଡ୍ୟୁରେଟ୍ ସ୍କୋୟାର ନା ବ୍ୟୁରେଟ୍ ସ୍କୋୟାର କ'ଣ ହେଇଯିବ ପୁନେଟ୍ ସ୍କୋୟାର ଅପସନ୍ ବି PUNNET ସ୍କୋୟାର ପୁନେଟ୍ ସ୍କୋୟାର ବୁଝିପାରିଲେ। ଆସନ୍ତୁ ଦେଖିବା ୟା ପରେ ଆଉ କ'ଣ ଦେଇଛି କ୍ୱେଶ୍ଚନ୍ ବୁଝିବା। ତାପରେ କ'ଣ ଦେଇଛି ଦେଖନ୍ତୁ ମେଣ୍ଡେଲ କଣ୍ଡକ୍ଟେଡ୍ ଡାଇହାଇବ୍ରିଡାଇଜେସନ୍ ଏକ୍ସପେରିମେଣ୍ଟ ଅନ୍ କ'ଣ ହେଇଯିବ ଅପସନ୍ ଏ ପିଜନ୍ ପି ଅପସନ୍ ବି ଗାର୍ଡେନ୍ ପି ଅପସନ୍ ସି ୱାଇଲ୍ଡ ପି ଅପସନ୍ ଡି ସୁଇଟ୍ ପି କ'ଣ ହେଇଯିବ ରାଇଟ୍ ଆନ୍ସର୍। ମେଣ୍ଡେଲ ଯେଉଁ ହାଇବ୍ରିଡାଇଜେସନ୍ଟା କଣ୍ଡକ୍ଟ କରିଥିଲେ ଏକ୍ସପେରିମେଣ୍ଟଟା ଯେଉଁ ପି ପ୍ଲାଣ୍ଟର କେଉଁ ପି ନେଇଥିଲେ ଯେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ କ'ଣ ଗାର୍ଡେନ୍ ପି କ'ଣ ହେଇଯିବ ଅପସନ୍ ବି ହେଇଯିବ କ'ଣ ଗାର୍ଡେନ୍ ପି। allele of a gene are found on ଗୋଟେ allele ଯେଉଁ ଜିନ୍ଟା ଆମେ କେଉଁଠି ପାଆନ୍ତି ସେମ୍ କ୍ରୋମୋଜୋମ୍ ହୋମୋଲୋଗସ୍ କ୍ରୋମୋଜୋମ୍ ନନ୍ ହୋମୋଲୋଗସ୍ କ୍ରୋମୋଜୋମ୍ ଏନି କ୍ରୋମୋଜୋମ୍ କ'ଣ ହେଇଯିବ ଅପସନ୍ ବି ହୋମୋଲୋଗସ୍ କ୍ରୋମୋଜୋମ୍ କ'ଣ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ବି ହୋମୋଲୋଗସ୍ କ୍ରୋମୋଜୋମ୍। ତାପରେ କ୍ୱେଶ୍ଚନ୍ ଦେଖି ଆସନ୍ତୁ ମେଣ୍ଡେଲ୍ସ ଲାଷ୍ଟ ଲ ଇଜ୍ ମେଣ୍ଡେଲଙ୍କର ସବା ଲାଷ୍ଟ ଲଟା କ'ଣ ଥିଲା ବୋଲି ପଚାରିଛି ସେଗ୍ରିଗେସନ୍ ଡୋମିନାନ୍ସ ନା ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟ ନା ଅଲ୍ ଅଫ୍ ଦ ଏଭବ୍ କ'ଣ ହେଇଯିବ ଅପସନ୍ ସି ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟଟା କ'ଣ ଥିଲା ତାଙ୍କର ଲାଷ୍ଟ ଲ ଥିଲା ମେଣ୍ଡେଲଙ୍କର ବୁଝିପାରିଲେ। ଏଇଟା ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଯେଉଁଟା ଆପଣ ଜାଣିନାହାନ୍ତି ତ ଖାତାରେ ନିହାତି ଲେଖି ରଖନ୍ତୁ ଏକ୍ଜାମ୍ରେ ଗଲାବେଳେ ଦେଖିଯିବେ ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣ ନିଜେ ଏକ୍ଜାମ୍ ଦେଲେ ବି ଜାଣିବେ ବୁଝିଲେ। The cross between hybrid and recessive parent is back cross କୁହନ୍ତି ନା ଟେଷ୍ଟ କ୍ରସ୍ କୁହନ୍ତି ନା ମନୋ ହାଇବ୍ରିଡ୍ କ୍ରସ୍ ନା ଡାଇ ହାଇବ୍ରିଡ୍ କ୍ରସ୍ କ'ଣ ଯିବା ରାଇଟ୍ ଆନ୍ସର୍। ସେ କହୁଛି ଯେଉଁ କ୍ରସ୍ଟା ହୁଏ କାହା କାହା ଭିତରେ ହାଇବ୍ରିଡ୍ ଆଣ୍ଡ ରିସିଭ୍ସ କ'ଣ ରିସେସିଭ୍ ହାଇବ୍ରିଡ୍ ଆଉ ରିସେସିଭ୍ ପ୍ୟାରେଣ୍ଟ ଭିତରେ ଯେଉଁ କ୍ରସ୍ଟା ହୁଏ ତାକୁ କୁହନ୍ତି ଟେଷ୍ଟ କ୍ରସ୍ ତାକୁ କ'ଣ କୁହନ୍ତି ଟେଷ୍ଟ କ୍ରସ୍ ବୁଝିପାରିଲେ। ଅପସନ୍ ବି ଯିବାର କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ କହିଛି ଏ କ୍ରସ୍ ବିଟୱିନ୍ ହାଇବ୍ରିଡ୍ ଆଣ୍ଡ ଇଟ୍ସ ପ୍ୟାରେଣ୍ଟ ସେଟା କହିଥିଲା ଆମର କ'ଣ ହାଇବ୍ରିଡ୍ ଆଉ ରିସେସିଭ୍ ପ୍ୟାରେଣ୍ଟ ସହିତ ଯେଉଁଟା ହୁଏ ସେଟା ଆମର କ'ଣ ହେଇଯାଏ ଟେଷ୍ଟ କ୍ରସ୍ କିନ୍ତୁ ଏଟା କ'ଣ କହିଛି ଏ କ୍ୱେଶ୍ଚନ୍ଟା ଏ କ୍ରସ୍ ବିଟୱିନ୍ ହାଇବ୍ରିଡ୍ ଆଣ୍ଡ ଇଟ୍ସ ପ୍ୟାରେଣ୍ଟ ହାଇବ୍ରିଡ୍ର ତାର ନିଜ ପ୍ୟାରେଣ୍ଟ ସହିତ ଯଦି କ୍ରସ୍ଟା ହୁଏ ତାକୁ କ'ଣ କୁହନ୍ତି ବ୍ୟାକ୍ କ୍ରସ୍ ତାକୁ କ'ଣ କୁହନ୍ତି ବ୍ୟାକ୍ କ୍ରସ୍ ଅପସନ୍ ଏ ବ୍ୟାକ୍ କ୍ରସ୍ ହେଇଯିବ କ'ଣ ରାଇଟ୍ ଆନ୍ସର୍ ବୁଝିପାରିଲେ। ସେଟା ଥିଲା କ'ଣ ହାଇବ୍ରିଡ୍ ଆଣ୍ଡ ରିସେସିଭ୍ ପ୍ୟାରେଣ୍ଟ ସହିତ ହେଉଥିଲା ଏଟା କ'ଣ ହାଇବ୍ରିଡ୍ ଇଟ୍ସ ପ୍ୟାରେଣ୍ଟ ତା ନିଜ ପ୍ୟାରେଣ୍ଟ ସହିତ ହେବ କିନ୍ତୁ ଏହାର ଆନ୍ସର୍ କ'ଣ ହେଇଯିବ ବ୍ୟାକ୍ କ୍ରସ୍ କ'ଣ ହେଇଯିବ ଅପସନ୍ ଏ ବ୍ୟାକ୍ କ୍ରସ୍। ମେଣ୍ଡେଲ ଫର୍ମୁଲେଟେଡ୍ ଦ ଲ ଅଫ୍ ପ୍ୟୁରିଟି ଅଫ୍ ଗ୍ୟାମେଟ୍ ଅନ୍ ଦ ବେସିସ୍ ଅଫ୍ ଟେଷ୍ଟ କ୍ରସ୍ ନା ବ୍ୟାକ୍ କ୍ରସ୍ ନା ମନୋ ହାଇବ୍ରିଡ୍ କ୍ରସ୍ ନା ଡାଇ ହାଇବ୍ରିଡ୍ କ୍ରସ୍ କ'ଣ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ସି ମନୋ ହାଇବ୍ରିଡ୍ କ୍ରସ୍। ମେଣ୍ଡେଲ ଯେଉଁ ଫର୍ମୁଲ କରିଥିଲେ ଲ ଅଫ୍ ପ୍ୟୁରିଟି ଅଫ୍ ଗ୍ୟାମେଟ୍ଟାକୁ କାହାକୁ ନେଇକି ମନୋ ହାଇବ୍ରିଡ୍ କ୍ରସ୍କୁ ନେଇକି ବୁଝିପାରିଲେ। ଅପସନ୍ ସି ହେଇଯିବାର କ'ଣ ରାଇଟ୍ ଆନ୍ସର୍। ମେଣ୍ଡେଲ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟ କ୍ୟାନ୍ ବି ଡେମନଷ୍ଟ୍ରେଟେଡ୍ ବାଏ ସେ ଯେଉଁ କହିଛି ଆମର ଯେଉଁ ମେଣ୍ଡେଲଙ୍କର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟ ଲ ଥିଲା ସେଟା କାହା ଉପରେ ଡେମନଷ୍ଟ୍ରେଟେଡ୍ କରୁଥିଲା ଟେଷ୍ଟ କ୍ରସ୍ ବ୍ୟାକ୍ କ୍ରସ୍ ମନୋ ହାଇବ୍ରିଡ୍ କ୍ରସ୍ ନା ଡାଇ ହାଇବ୍ରିଡ୍ କ୍ରସ୍ କ'ଣ ହେଇଯିବ ଅପସନ୍ ଡି ଡାଇ ହାଇବ୍ରିଡ୍ କ୍ରସ୍ ଉପରେ ଏଟା କ'ଣ କରୁଥିଲା ଡେମନଷ୍ଟ୍ରେଟ୍ କରୁଥିଲା ବୁଝିପାରିଲେ। ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ ଦ ଲ ଅଫ୍ ଡୋମିନାନ୍ସ ରିସେସିଭ୍ ଇଜ୍ ପ୍ରୁଭ୍ଡ ବାଏ ଆମର ଲ ଅଫ୍ ଡୋମିନାନ୍ସର ରିସେସିଭ୍ଟା କେମିତି ପ୍ରୁଭ୍ ହେଇଛି ବ୍ୟାକ୍ କ୍ରସ୍ରେ ନା ଇନକମ୍ପ୍ଲିଟ୍ ଡୋମିନାନ୍ସରେ ନା ମନୋ ହାଇବ୍ରିଡ୍ କ୍ରସ୍ରେ ନା ଡାଇ ହାଇବ୍ରିଡ୍ କ୍ରସ୍ରେ କ'ଣ ହେଇଯିବ ଅପସନ୍ ସି ମନୋ ହାଇବ୍ରିଡ୍ କ୍ରସ୍ରେ ଏଟା ପ୍ରୁଭ୍ ହେଇଛି ଦ ଲ ଅଫ୍ ଡୋମିନାନ୍ସ ରିସେସିଭ୍ଟା କ'ଣ ହେଇଯିବ ମନୋ ହାଇବ୍ରିଡ୍ କ୍ରସ୍। ଦେଖନ୍ତୁ କ'ଣ କହିଛି ମେଣ୍ଡେଲ୍ସ ପ୍ରିନ୍ସିପଲ୍ ଅଫ୍ ସେଗ୍ରିଗେସନ୍ ଇଜ୍ ବେସ୍ଡ ଅନ୍ ସେଗ୍ରିଗେସନ୍ ଅଫ୍ alleles ଡ୍ୟୁରିଂ ଅପସନ୍ ଏ ଗ୍ୟାମେଟ୍ ଫର୍ମେସନ୍ ନା ଅପସନ୍ ବି ସିଡ୍ ଫର୍ମେସନ୍ ନା ଅପସନ୍ ସି ପଲିନେସନ୍ ନା ଅପସନ୍ ଡି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ କ'ଣ ହେଇଯିବ ଅପସନ୍ ଏ ଗ୍ୟାମେଟ୍ ଫର୍ମେସନ୍ କ'ଣ ହେଇଯିବ ଅପସନ୍ ଏ ଗ୍ୟାମେଟ୍ ଫର୍ମେସନ୍ ହେଇଯିବ କ'ଣ ରାଇଟ୍ ଆନ୍ସର୍ ବୁଝିପାରିଲେ।
ରେସିଓ 9:7 ଇଜ୍ ଡ୍ୟୁ ଟୁ ସପ୍ଲିମେଣ୍ଟାରୀ ଜିନ୍, ଲିଥାଲ୍ ଜିନ୍, କମ୍ପ୍ଲିମେଣ୍ଟାରୀ ଜିନ୍ସ ନା କ'ଣ ଏପିଷ୍ଟାଟିକ୍ ଜିନ୍ସ। କ'ଣ ହେଇଯିବ ଅପସନ୍ ସି କମ୍ପ୍ଲିମେଣ୍ଟାରୀ ଜିନ୍। ଏହାର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲେ? ଆସନ୍ତୁ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ କହିଛି।